ମେକ୍ସିକୋର ଓହାକା ଖଦୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଲାଟିନ୍ ଆମେରିକୀୟ ଦେଶର ଏହି ଖଦୀ ବିଷୟରେ ମନ୍ କି ବାତ୍ରେ ସୂଚନା ଦେଇଥିଲେ ମୋଦି। ମୋଦିଙ୍କ ସୂଚନା ପରେ ଓହାକା ଖଦୀ ବିଷୟରେ ଜାଣିବା ପାଇଁ ବଢ଼ିଛି ଭାରତୀୟଙ୍କ ଆଗ୍ରହ। ଗତ ରବିବାର ଦିନ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଭାରତୀୟଙ୍କୁ ଭୋକାଲ୍ ଫର୍ ଲୋକାଲ୍ ହେବାକୁ ପରାମର୍ଶ ଦେଇଥିଲେ ମୋଦି। ଆମେ ନିଜ ଦେଶ ତଥା ଅଞ୍ଚଳରେ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର କଲେ ବିଶ୍ୱ ମଧ୍ୟ ଆମ ସାମଗ୍ରୀର ପ୍ରଶଂସକ ପାଲଟିବ ବୋଲି କହିଥିଲେ ସେ। ଏହି ପ୍ରସଙ୍ଗରେ ଭାରତୀୟ ଖଦୀ କିପରି ବିଦେଶରେ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ବିଶେଷ କରି ଲାଟିନ୍ ଆମେରିକୀୟ ଦେଶ ମେକ୍ସିକୋର ଓହାକାରେ ପହଞ୍ଚିଛି ଏବଂ ସେଠାରେ ବିଭିନ୍ନ ଗ୍ରାମର ଲୋକେ ଏହାକୁ ପ୍ରସ୍ତୁତ କରିଛନ୍ତି ସେ ବିଷୟରେ ସୂଚନା ଦେଇଥିଲେ। ମୋଦିଙ୍କ ସୂଚନା ପରେ ଏବେ ଭାରତୀୟଙ୍କ ମନରେ ଓହାକା ଖଦୀକୁ ନେଇ ସୃଷ୍ଟି ହୋଇଛି ଆଗ୍ରହ। ମେରେ ପ୍ୟାରେ ଦେଶବାସୀ, ଆଜ ଜବ୍ ହମ୍ ଲୋକଲ୍ କେ ଲିଏ ଭୋକଲ୍ ହୋ ରହେ ହେଁ ତୋ ଦୁନିଆ ଭି ହମାରେ ଲୋକଲ୍ ପ୍ରଡକ୍ଟ କି ଫ୍ୟାନ୍ ହୋ ରହି ହେ। ହମାରେ କଇ ଲୋକଲ୍ ପ୍ରଡକ୍ଟ ମେ ଗ୍ଲୋବଲ୍ ହୋନେ କି ବହୁତ ବଡ଼ି ଶକ୍ତି ହେ। ମେକ୍ସିକୋ ମେ ଏକ ଜଗେ ହେ ଓହାକା। ଇସ୍ ଇଲାକେ ମେ କଇ ଗାଁ ଏସେ ହେଁ ଜହାଁ ସ୍ଥାନୀୟ ଗ୍ରାମୀଣ ଖାଦୀ ବୁନ୍ନେ କା କାମ କରତେ ହେଁ। ଆଜ ଯହାଁ କି ଖାଦୀ ଓହାକା ଖାଦୀ କେ ନାମ ସେ ପ୍ରସିଦ୍ଧ ହୋ ଚୁକି ହେ। ଓହାକା ମେ ଖାଦୀ କୈସେ ପହଞ୍ଚି ୟେ ବି କମ୍ ଇଣ୍ଟରେଷ୍ଟିଙ୍ଗ ନହିଁ ହେ। ଦରଅସଲ ମେକ୍ସିକୋ କେ ଏକ ୟୁବା ମାର୍କ ବ୍ରାଉନ୍ ନେ ଏକ ବାର ମହାତ୍ମା ଗାନ୍ଧୀ ପର ଏକ ଫିଲ୍ମ ଦେଖି। ବ୍ରାଉନ୍ ୟେ ଫିଲ୍ମ ଦେଖକର ବାପୁ ସେ ଇତନା ପ୍ରଭାବିତ ହୁଏ କି ଓ ଭାରତ ମେ ବାପୁ କେ ଆଶ୍ରମ ଆଏ ଅର୍ ବାପୁ କେ ବାରେ ମେ ଔର ଗହରାଇ ସେ ଜାନା ସମଝା। ତବ ବ୍ରାଉନ୍ କୋ ଏହସାସ ହୁଆ କି ଖାଦୀ କେବଳ ଏକ କପଡ଼ା ହିଁ ନହିଁ ହେ ବଲ୍କି ୟେ ତୋ ଏକ ପୁରୀ ଜୀବନ ପଦ୍ଧତି ହେ। ଇସେ କିସ ତରହ ସେ ଗ୍ରାମୀଣ ଅର୍ଥବ୍ୟବସ୍ଥା ଅର୍ ଆତ୍ମନିର୍ଭରତା କା ଦର୍ଶନ ଜୁଡ଼ା ହେ। ବ୍ରାଉନ୍ ଇସେ ବହୁତ ପ୍ରଭାବିତ ହୁଏ। ୟହି ସେ ବ୍ରାଉନ୍ ନେ ଠାନା କି ବୋ ମେକ୍ସିକୋ ମେ ଯାକର ଖାଦୀ କା କାମ ଶୁରୁ କରେଙ୍ଗେ। ଉନ୍ହୋନେ ମେକ୍ସିକୋ କେ ଓହାକା ମେ ଗ୍ରାମୀଣୋଁ କୋ ଖାଦୀ କା କାମ ସିଖାୟା, ଉନ୍ହେଁ ପ୍ରଶିକ୍ଷିତ କିୟା ଔର ଆଜ ଓହାକା ଖାଦୀ ଏକ ବ୍ରାଣ୍ଡ ବନ ଗୟା। ଓହାକା ହେଉଛି ଦକ୍ଷିଣ ମେକ୍ସିକୋର ଏକ ଅଞ୍ଚଳ। ସେଠାରେ ଥିବା ବିଭିନ୍ନ ଗ୍ରାମର ପ୍ରାୟ 400 ପରିବାର ଖଦୀ ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖଦୀର କଞ୍ଚାମାଲ ପ୍ରସ୍ତୁତିଠାରୁ ପରିଧାନ ତିଆରି କରିବା ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟାୟର କାମ ଏଠାରେ ହୋଇଥାଏ। ସେଠାରେ ଚାଲିଥିବା ଖଦୀ ଉଦ୍ୟୋଗଟି ଆମେରିକୀୟ ଦମ୍ପତି ମାର୍କ ମାର୍କୋସ୍ ବ୍ରାଉନ୍ ଏବଂ କାଲିନ୍ଦି ଅକ୍ଟରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀଙ୍କ ସତ୍ୟ ଅହିଂସା ଆଦର୍ଶରେ ଅନୁପ୍ରାଣିତ ବ୍ରାଉନ୍ ଭାରତରେ 12 ବର୍ଷ କଟିଥିଲେ। 1986 ପର୍ଯ୍ୟନ୍ତ ଗୁଜରାତର ସାବରମତୀ ଆଶ୍ରମରେ ରହି ଜ୍ଞାନ ଆହରଣ କରିଥିଲେ ଖଦୀ ବିଷୟରେ। ଏପରିକି ସେ ନିଜ ହାତରେ ସୂତା କାଟି ନିଜ ପାଇଁ ପୋଷାକ ତିଆରି କରିଥିଲେ। 1990 ମେକ୍ସିକୋ ଫେରିବା ପରେ ସାଥିରେ ନେଇଥିଲେ ଏକ ଚରଖା। ସାନ୍ ସେବେଷ୍ଟିଆନ୍ ରିଓହଣ୍ଡା ନାମକ ଓହାକାର ଏକ ଗାଁରେ ପ୍ରଥମେ କିଛି ପରିବାରକୁ ଖଦୀ ବିଷୟରେ ତାଲିମ ଦେଇଥିଲେ। 2010 ଆରମ୍ଭ କରିଥିଲେ ଖଦୀ ଓହାକା। ଖଦୀ ଓହାକା ବିଦେଶରେ ଏବେ ଖଦୀର ଏକ ବ୍ରାଣ୍ଡ ପାଲଟିଛି ଯେଉଁଥିରେ 400 ପରିବାରର ସଦସ୍ୟ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବାବେଳେ ପରୋକ୍ଷ ଭାବରେ ଆହୁରି ଅନେକ ଲୋକ ରୋଜଗାରର ସୁଯୋଗ ପାଇଛନ୍ତି। ଓହାକା ଖଦୀ ପୋଷାକ ପ୍ରସ୍ତୁତି ପାଇଁ ସ୍ଥାନୀୟ ଅଞ୍ଚଳର କଞ୍ଚାମାଲ ବ୍ୟବହୃତ ହେବା ସହିତ ଉଦ୍ଭିଦରୁ ପ୍ରସ୍ତୁତ ରଙ୍ଗର ପ୍ରୟୋଗ କରାଯାଇଥାଏ। ଓହାକା ଖଦୀକୁ ମୋଦିଙ୍କ ପ୍ରଶଂସା ପରେ ଏହାର ପ୍ରତିଷ୍ଠାତା ବ୍ରାଉନ୍ ମୋଦିଙ୍କୁ କୃତଜ୍ଞତା ଜଣାଇବା ସହିତ ଗାନ୍ଧିଜୀଙ୍କ ଆଦର୍ଶକୁ ମନେ ପକାଇଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।